ସୁପ୍ରଭାତ। ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ସଂଖ୍ୟାମାନଙ୍କୁ ଜାଣିବା ତୃତୀୟ ଭାଗ ଅଧ୍ୟୟନ କରିବା। ତେବେ ଏହି ଅଧ୍ୟାୟରେ ଆମେ କ'ଣ ଶିଖିବା? ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା। ତେବେ ଆମେ ପ୍ରଥମେ ପଢ଼ିବା ପରବର୍ତ୍ତୀ ସଂଖ୍ୟା। ଦେଖ ପିଲାମାନେ, ପରବର୍ତ୍ତୀ ସଂଖ୍ୟା ପଢ଼ିବା। ତେବେ ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ସଂଖ୍ୟା ଲେଖିବି। ଦେଖ, 7, 9, 10, 8। ଦେଖ, ଏଇ ଯେଉଁ ସଂଖ୍ୟା ଲେଖିଲି, ଏ ସଂଖ୍ୟା ଗୁଡ଼ିକ କ୍ରମ ଅନୁସାରେ ନାହିଁ। ତେବେ ବର୍ତ୍ତମାନ ଆମେ ଏହାକୁ କ୍ରମ ଅନୁସାରେ ସଜେଇବା, ଅର୍ଥାତ୍ କ୍ରମାନ୍ୱୟରେ ଲେଖିବା। ତେବେ 7, 8, 9 ଆଣ୍ଡ 10। ତାହେଲେ ବର୍ତ୍ତମାନ ଆମେ 7, 8, 9, 10କୁ କ୍ରମ ଅନୁସାରେ ସଜେଇକି ଲେଖିଲେ ଏବଂ ଗୋଟିଏ ଧାଡ଼ିରେ ମଧ୍ୟ ଆମେ ଏହାକୁ ଲେଖିଲେ। ତେବେ ପରବର୍ତ୍ତୀ ସଂଖ୍ୟାର ଡେଫିନେସନ୍ ବର୍ତ୍ତମାନ ଯଦି ଆମେ ଜାଣିବା, ତାହେଲେ ପରବର୍ତ୍ତୀ ସଂଖ୍ୟା କ'ଣ ନା ଯେକୌଣସି ସଂଖ୍ୟାରେ ଏକ ଯୋଗ କଲେ, ଏକ ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇପାରିବା। ପରବର୍ତ୍ତୀ ସଂଖ୍ୟା ପାଇପାରିବା। ତାହେଲେ ଯେକୌଣସି ସଂଖ୍ୟାରେ ଏକ ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ଦେଖ ପିଲାମାନେ, ମୁଁ ଏଠି 7 ଲେଖିଥିଲି, 7 ଆଣିଲି। ତେବେ ପ୍ଲସ୍ 1, ଏକ ମିଶେଇଲି, 8 ପାଇଲି। ଦେଖ, 7ର ପରବର୍ତ୍ତୀ ସଂଖ୍ୟା 8। ତେବେ 8ରେ ମୁଁ ପ୍ଲସ୍ 1 କଲି, ତେବେ 9 ପାଇଲି। ଦେଖ, 8ର ପରବର୍ତ୍ତୀ ସଂଖ୍ୟା ମଧ୍ୟ 9। ତେବେ 9 ପୁଣି ଏକ ଯୋଗ କଲି, 10 ପାଇଲି। ଦେଖ, 10 ମଧ୍ୟ ହେଲା ତା'ର ପରବର୍ତ୍ତୀ ସଂଖ୍ୟା। ତାହେଲେ ପରବର୍ତ୍ତୀ ସଂଖ୍ୟା ବିଷୟରେ ଆମେ ଜାଣିପାରିଲେ। ସେଇଭଳି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 91। ୟାର ପରବର୍ତ୍ତୀ ସଂଖ୍ୟା ଆମେ ପାଇପାରିବା। ପରବର୍ତ୍ତୀ ସଂଖ୍ୟା ତାହେଲେ ଆମେ କେମିତି ପାଇବା ନା 91ରେ ପ୍ଲସ୍ 1 ଯୋଗ କରିବା, ତେବେ 92 ବା 92 ଆମେ ପାଇଗଲେ ପରବର୍ତ୍ତୀ ସଂଖ୍ୟା। ଏବେ ପଢ଼ିବା ଆମେ ପୂର୍ବବର୍ତ୍ତୀ ସଂଖ୍ୟା। ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା ଯେଉଁ ବା ସରି ଯେକୌଣସି ସଂଖ୍ୟାରେ ଏକ ବିୟୋଗ କଲେ, ଏକ ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଦେଖ, 10 ନେଲି, ମାଇନସ୍ 1 କଲି, କେତେ ପାଇଲି? 9। ତାର 10ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇଗଲେ 9। ସେମିତି 9ରୁ ଏକ ମୁଁ ବିୟୋଗ କରିବି, 8 ପାଇଲି। 8 ମଧ୍ୟ 9ର ପୂର୍ବବର୍ତ୍ତୀ ସଂଖ୍ୟା। ତାପରେ 8ରୁ ଏକ ବିୟୋଗ କରିବି, ପାଇବା ଆମେ 7। ତେବେ 8, 7 ହେଉଛି 8ର ପୂର୍ବବର୍ତ୍ତୀ ସଂଖ୍ୟା। ତେବେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଗଲେ। ସେଭଳି ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ନେବା 92, ତେବେ ଏଥିରୁ ଆମେ ଏକ ବିୟୋଗ କରିବା, 91। ତାହେଲେ 92ର ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଆମେ ପାଇଗଲେ 91। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ଆମେ ଜାଣିପାରିଲେ ଯେ ଯେକୌଣସି ସଂଖ୍ୟାରେ ଏକ ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଏବେ ଗୋଟେ ଜିନିଷ, ଗୋଟେ କଥା ମନେ ରଖ ପିଲାମାନେ, ଯେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା, ସଂଖ୍ୟାକୁ ଯୋଗ କରି ଉକ୍ତ ଯୋଗ ଫଳକୁ 2 ଦ୍ୱାରା ହରଣ କଲେ, 2 ଦ୍ୱାରା ହରଣ କଲେ ଆମେ ସେହି ସଂଖ୍ୟାଟିକୁ ପାଇପାରିବା। ସେହି ସଂଖ୍ୟାଟିକୁ ପାଇପାରିବା। ତାହେଲେ ଦେଖ, ଆମେ ଗୋଟେ ଉଦାହରଣ ନେବା। ଗୋଟେ ସଂଖ୍ୟା ମୁଁ ନେଲି 12। ତେବେ 12ର ପରବର୍ତ୍ତୀ ବାହାର କରିବା ପ୍ରଥମେ। 12ର ପରବର୍ତ୍ତୀ, ତାହେଲେ ପରବର୍ତ୍ତୀରେ ଏକ ଯୋଗ କରିବା। ତାହେଲେ 12 ପ୍ଲସ୍ 1 ହେଲା 13। ତାହେଲେ 12ର ପରବର୍ତ୍ତୀ ସଂଖ୍ୟା 13 ପାଇଲେ। ଏବେ ତାର ବାହାର କରିବା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥ ଏକ ବିୟୋଗ କରିବା। ତେବେ 12ରୁ ଏକ ଆମେ ଫେଡ଼ିଦେଲେ, ଆମେ ପାଇଲେ କେତେ? 11। ବର୍ତ୍ତମାନ ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା। ତେବେ 13 ପ୍ଲସ୍ 11 ସମାନ କେତେ ପାଇଗଲେ ଆମେ? 24। ବର୍ତ୍ତମାନ ଯେଉଁ ଯୋଗଫଳ ପାଇଲେ, ସେଇ ଯୋଗଫଳକୁ ଆମେ 2 ଦ୍ୱାରା ହରଣ କରିବା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ କେତେ ପାଇଲେ? 12। ଦେଖ, ସେଇ ସଂଖ୍ୟାକୁ ପାଇଗଲେ। ତାହେଲେ ଏଠୁ ମନେ ରଖ ଯେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତେବେ ଉକ୍ତ ସଂଖ୍ୟାର ଯୋଗଫଳକୁ ଯଦି 2 ଦ୍ୱାରା ପୁଣି ହରଣ କରିବା, ଆମେ ତାହେଲେ ସେଇ ସଂଖ୍ୟାଟିକୁ ପାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।